ବ୍ରଶ କରିବା ସମୟରେ ମାଢ଼ିରୁ ରକ୍ତ ବାହାରୁଛି କି? ତେବେ ଆପଣାନ୍ତୁ ଏହି ଘରୋଇ ଉପାୟ। ଏଭଳି ସମସ୍ୟାକୁ ଅଣଦେଖା କରିବା ମହଙ୍ଗା ପଡ଼ିପାରେ ଆପଣଙ୍କୁ, ତେଣୁ ସମୟ ଥାଉ ଥାଉ ଏହାର ଚିକିତ୍ସା କରିଦିଅନ୍ତୁ। ଯଦି ପ୍ରାରମ୍ଭିକ ସ୍ତରରେ ଏହି ସମସ୍ୟା ଅଛି, କିଛି ଘରୋଇ ଉପାୟ ଅବଲମ୍ବନ କରି ଆପଣ ଏଥିରୁ ମୁକ୍ତି ପାଇପାରିବେ। ଲବଙ୍ଗ ତେଲ, ଯଦି କୌଣସି ଶକ୍ତ ଜିନିଷ ଖାଇଲେ କିମ୍ବା ବ୍ରଶ କରିବା ସମୟରେ ଆପଣଙ୍କ ମାଢ଼ିରୁ ରକ୍ତ ବାହାରୁଛି, ତେବେ ଏଥିପାଇଁ ବେଶ ଲାଭଦାୟକ ହେଉଛି ଲବଙ୍ଗ ତେଲ। ଏଥିପାଇଁ ଆପଣଙ୍କୁ ତୁଳାକୁ ଲବଙ୍ଗ ତେଲରେ ଭିଜାଇ ଦାନ୍ତରେ ଲଗାଇବାକୁ ପଡ଼ିବ। ଲଗାଇବାର କିଛି ସମୟ ପରେ ନଖ ଉଷୁମ ପାଣିରେ ପାଟିକୁ ସଫା କରନ୍ତୁ। ଯଦି ଲବଙ୍ଗ ତେଲ ଲଗାଇବାରେ ସମସ୍ୟା ହେଉଛି, ତେବେ ଦିନକୁ ଦୁଇଥର ଲବଙ୍ଗ ଚୋବାଇ ପାରିବେ। ଭିଟାମିନ୍ ସି, ଚେଷ୍ଟା କରନ୍ତୁ ନିଜ ଡାଏଟ୍ରେ ଅଧିକରୁ ଅଧିକ ଭିଟାମିନ୍ ସି ସାମିଲ କରିବା ପାଇଁ। ଏହା ଇନଫେକ୍ସନକୁ ବଢ଼ିବାରେ ଅଟକାଇଥାଏ। ଦାନ୍ତ ଏବଂ ମାଢ଼ିକୁ ମଜବୁତ କରିବା ପାଇଁ ସବୁଜ ପନିପରିବା ଏବଂ ଖଟା ଜାତୀୟ ଫଳ ଖାଆନ୍ତୁ। ସୋରିଷ ତେଲ, ରାତିରେ ଶୋଇବା ସମୟରେ ଏକ ଚାମଚ ସୋରିଷ ତେଲରେ ଚିମୁଟାଏ ଲୁଣ ପକାଇ ଦାନ୍ତ ଏବଂ ମାଢ଼ିରେ ମାଲିସ କରନ୍ତୁ। ଏମିତି ନିୟମିତ କଲେ କିଛି ଦିନ ମଧ୍ୟରେ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯିବ। ଫିଟିକିରି, ଫିଟିକିରି ପାଣିରେ କୁଳି କଲେ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ। ଆଣ୍ଟି ବ୍ୟାକ୍ଟେରିଆଲ ଗୁଣରେ ଭରପୁର ଫିଟିକିରିରେ ରକ୍ତକୁ ରୋକିବା କ୍ଷମତା ଥାଏ। ଏହା ସହ ଏହା ସଂକ୍ରମଣ ବିପଦକୁ ମଧ୍ୟ କମ୍ କରିଥାଏ। ଲୁଣ, ଦିନରେ ଅନ୍ତତଃ ଥରେ ଲୁଣ ପାଣିରେ କୁଳି କରିବା ଉଚିତ। ଏମିତି ନିୟମିତ କରିବା ଦ୍ୱାରା ଯନ୍ତ୍ରଣା କମ୍ ହେବା ସହିତ ସଂକ୍ରମଣର ଆଶଙ୍କା ମଧ୍ୟ କମ୍ ହୋଇଥାଏ।